ଥିଲା 0 ତାପରେ 1 ଆସିଲା 2 3 4 5 6 7 8 ଏଥିରୁ ଆମେ କଣ ଜାଣିପାରିଲେ ନା ଶତକର ସଂଖ୍ୟା 1 1 ବଢି ବଢି ଆସିଛି। ଠିକ ସେମିତି ଯଦି ହଜାର ଘର ସଂଖ୍ୟାକୁ ଦେଖିବା ପ୍ରଥମ ଘର ସଂଖ୍ୟା ପ୍ରଥମ ଘରେ କେତେ ଅଛି? ପ୍ରଥମ ଘରେ 1 ଦ୍ୱିତୀୟ 2 3 4 5 6 7 8 9 ଏମିତି ଆସିଲା 1 1 ବଢି ଆସିଲା। ପ୍ରଥମ ଘରେ 1 ଥିଲା ଦ୍ୱିତୀୟ ଘରେ 2 ଆସିଲା ତୃତୀୟ ଘରେ 3 ଆସିଲା ଏମିତି କଣ ହେଇଛି ନା 1 1 ବଢି ବଢି ଆସିଛି। ଆମେ ଦେଖିଲେ 1089 କୁ ଆମେ ଯଦି ଏଇଠି ଗୋଟେ ଯାଦୁ ଟାଇପ ର ଲାଗିଲା କି ନାହିଁ ତମକୁ? ଏପଟକୁ ପୁଣି ଥର ଖେଳ 2 କୁ ଆସ। ଖେଳ 2 ରେ ଆହୁରି ଟିକେ ଇଣ୍ଟରେଷ୍ଟିଂ ଅଛି। ଏଠାରେ ଦେଖ ପ୍ରଥମ ଆମେ ପ୍ରଥମେ କେତେ କରିଥିଲେ? ପ୍ରଥମ କାହାକୁ ମଲ୍ଟିପ୍ଲାଏ କରିଥିଲେ ନା 1089 ସହିତ 1 ରେ ମଲ୍ଟିପ୍ଲାଏ କରିଥିଲେ। ଏଇଠି ଦେଖ ଆଉ ଶେଷ ଘର ଦେଖ ପ୍ରଥମ ଘର ଆଉ ଶେଷ ଘରକୁ ଆମେ ଟାଲି କରିବା। ଏଠାରେ ଦେଖ କେତେ ଥିଲା ନା ପ୍ରଥମ ଘର 1089 କୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ନା 1089। ଶେଷ ଘର ଦେଖ 1089 କୁ 9 ରେ ମଲ୍ଟିପ୍ଲାଏ କଲେ କେତେ ଆସିଲା ନା 9801। ଆମେ ପୁଣି ଥରେ ଏଠିକି ଦେଖ 9801 କୁ ଯଦି ଆମେ ଡିଭାଇଡ୍ କରିବା 9 ରେ ଏଇ ପୁଣି ଥରେ ଏଇ 9 ସଂଖ୍ୟାରେ ଏଇ 9 କୁ ଦେଖ ଏଇ 9 ରେ ଯଦି ଆମେ ଡିଭାଇଡ୍ କରିବା କେତେ ଆସିବ ନା 1089। କେତେ ଆସିଲା 1089 ଆସିଲା। ପୁଣି ଥରେ ଦ୍ୱିତୀୟ ଘର ସଂଖ୍ୟାକୁ ଦେଖ ଦ୍ୱିତୀୟ ଘର ସଂଖ୍ୟାକୁ ଦେଖ ଏଇଠି ଦ୍ୱିତୀୟ ଘର କେତେ ଆମେ କେତେ ଆସିଛି ନା 2178। ଦେଖ ଦ୍ୱିତୀୟ ଘର 1089 କୁ 2 ରେ ମଲ୍ଟିପ୍ଲାଏ କଲେ କେତେ ଆସିଛି 2178। ଆଉ ପୁରା ଲାଷ୍ଟ ସେକେଣ୍ଡଟାକୁ 8 ଦ୍ୱାରା ଆମେ ଯଦି ଗୁଣନ କଲେ କେତେ ଆସୁଛି 8712। 8712 କୁ ଯଦି ଆମେ 8 ରେ ଡିଭାଇଡ୍ କରିବା କେତେ ଆସିବ 1089। ପୁଣି ଥରେ ସେଇ ସଂଖ୍ୟାକୁ ଆମକୁ ଫେରେଇ ଦେଲା। ଆମେ ଯୋଉ ସଂଖ୍ୟାରେ ଆମେ ମଲ୍ଟିପ୍ଲାଏ କରିଥିଲେ 8 ଦ୍ୱାରା ତାକୁ ଯଦି ଆମେ ଭାଗ କରୁଛେ ତାହେଲେ କେତେ ପଳେଇ ଆସୁଛି ପୁନର୍ବାର ସେଇ ମଲ୍ଟିପ୍ଲିକେସନ ଯୋଉଟା ଆମେ କରିଥିଲେ ସେଇ ସଂଖ୍ୟାଟାକୁ ପଳେଇ ଆସିବ 1089। ଠିକ ସେମିତି ଆମେ ତୃତୀୟ ସଂଖ୍ୟାକୁ ଦେଖିବା ଚତୁର୍ଥ ସଂଖ୍ୟାକୁ ଦେଖିବା ଠିକ ସେମିତି